କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ରୂପେ ପରିଗଣିତ ହେଉଥିବା ବେଳେ ରାଇସ୍ ମିଲ୍ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ମିଲ୍ରେ ଜଳ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ ଖୋଲୁମ୍ଖୋଲା ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମ ଅନୁଯାୟୀ ଶିଳ୍ପ ସଂସ୍ଥା ତରଫରୁ ଅନୁଷ୍ଠାନ ପରିସରରେ ଗଛ ଲଗାଇବା, ଗଦା ମାରିବା, ନଡ଼ା ରଖିବା ଏବଂ ଜଳ ଓ ବାୟୁ ପ୍ରଦୂଷଣ ପାଇଁ ଯଥାବିଧି ବାଧ୍ୟତାମୂଳକ ନିର୍ଦ୍ଦେଶ ରହିଛି। କିନ୍ତୁ ଜୟପାଟଣା ବ୍ଲକ ଖଲିଆଭଟା ଗୋପାଳପୁରରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯାହାକି ମଇଳା ଦୂଷିତ ପାଣିକୁ ଡ୍ରେନେଜ୍ରେ ଯଥାବିଧି ପରିଚାଳନା ଅଭାବ ଯୋଗୁଁ ତାହା ବର୍ଷା ଜଳ ସହ ମିଶିଯାଉଛି, ଯାହାଫଳରେ ଏହା ପ୍ରଦୂଷଣ କରିବା ସହ ଭୂମିଜଳକୁ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜିନାମା ପତ୍ରର ଆଗଧାଡ଼ିରେ ଶିଳ୍ପ ସଂସ୍ଥାମାନେ ଘନ ମଇଳା ପଦାର୍ଥ ଠିକ୍ ଭାବରେ ପରିଚାଳନାରେ ଆଦୌ ଅବହେଳା ନ କରିବା ପାଇଁ ଉଲ୍ଲେଖ ରହିଛି ଏବଂ ପ୍ରତିଦିନ ସଫା କରାଯିବାର ଆଦେଶ ଥିଲେ ବି ତାହା କାର୍ଯ୍ୟକାରୀ କରାଯାଉନାହିଁ। ଏପରିକି ପବନ ଯାତାୟାତ ପାଇଁ ଝରକା ସବୁରେ ଉଚ୍ଚମାନର ସରଞ୍ଜାମ ସହ ସଫା ହେବା କଥା ମଧ୍ୟ ଫେଲ୍ ମାରିଯାଇଛି। ସେପଟେ ମଇଳା ପାଣିକୁ ମୁକ୍ତ ଡ୍ରେନେଜ୍ରେ ଛାଡ଼ିବା ଯୋଗୁଁ ଅଞ୍ଚଳରେ ତୀବ୍ର ଦୁର୍ଗନ୍ଧ ସୃଷ୍ଟି ହେଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଖଲିଆଭଟା ଆମର ଯେଉଁ ରାଇସ୍ ମିଲ୍ ଅଛି, ସେ ରାଇସ୍ ମିଲ୍ଟା ଆକ୍ଚୁଆଲି ରାଇସ୍ ମିଲ୍ ବର୍ତ୍ତମାନ ଆମର ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ର ତା'ର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛି, ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ତାଙ୍କର ଯେଉଁ ମିଲ୍ରେ ଯାହା ବି ଧାନ ମିଲିଂ ହେଉଛି ସେ ଜାଗାରେ ପାଚିରି ଚାରିପଟେ ଗଛ ଲଗାଇବା କଥା, ଯେଉଁଟାକି ସେଥିରୁ ଯେଉଁ ଡଷ୍ଟ ଯେଉଁ ବାହାରକୁ ବାହାରିବ ସେ ଗଛ ଉପରେ ଲାଗିବ, ତାଙ୍କର ପାଣି ସବୁ ଡ୍ରେନେଜ୍ ସିଷ୍ଟମ୍ କରିକରି ଗୋଟେ କଣ୍ଟେନର୍ରେ ଜମା କରିବା କଥା, ଆଉ ସିଏ ତାଙ୍କର ଯେଉଁ ଡଷ୍ଟ ଗୁଡ଼ାକ ସେଠୁ ଯେଉଁ ବାହାରୁଛି ଯାହା ମିଲିଂ ହେଲା ପରେ ସେ ଡଷ୍ଟ ଗୁଡ଼ାକକୁ ନେଇକରି ରାସ୍ତାଘାଟରେ ପକାଇଦେବା ଦ୍ୱାରା ରାସ୍ତାରେ ଯିବା ଆସିବା ଲୋକଙ୍କର ଆଖିରେ ପଡ଼ିଲେ ଆଖି ମଧ୍ୟ କିଛି ଲୋକଙ୍କର ଆଖି ମଧ୍ୟ ଖରାପ ହୋଇଥିବାର ଉଦାହରଣ ବି ରହିଛି, ଆଉ ହେଇଯିବି ଯାଇପାରେ। ସେଇଟା ସେ ଯେଉଁ ରାଇସ୍ ମିଲ୍ ମାଲିକ ଯାହା ସେ କରିଛନ୍ତି ସେ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ର ନିୟମକୁ ମାନିକରି ହିଁ ଚଳିବା କଥା, ଯେଉଁଟାକି ଆମର ଖଲିଆଭଟା ରାଇସ୍ ମିଲ୍ଟା ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସବିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।